ଭାରତୀୟ ରାଜ୍ୟ ମିଶ୍ରଣ ଇତିହାସରେ ପୂର୍ବତନ ଗଡ଼ଜାତ ରାଜ୍ୟ ନୀଳଗିରି ଏକ ସ୍ୱତନ୍ତ୍ର ଓ ଗୌରବବହ ସ୍ଥାନ ଅଧିକାର କରିଛି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା, କିନ୍ତୁ ଭାରତ ବର୍ଷରେ ଥିବା 566ଟି ଗଡ଼ଜାତ ରାଜ୍ୟ ଭାରତ ସହିତ ନ ମିଶି ସ୍ୱତନ୍ତ୍ର ହୋଇ ରହିଥିଲେ। ତନ୍ମଧ୍ୟରୁ 26ଟି ଗଡ଼ଜାତ ଅଞ୍ଚଳ ଓଡ଼ିଶାରେ ଥିଲା ଏବଂ ସେମାନଙ୍କ ମଧ୍ୟରୁ ନୀଳଗିରି ଅନ୍ୟତମ। ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜ୍ୟ ପୂଜା କମିଟି ଆନୁକୂଲ୍ୟରେ 74ତମ ଗଡ଼ଜାତ ମିଶ୍ରଣ ଦିବସ ରାଜ୍ୟ ସରକାରଙ୍କ କୋଭିଡ କଟକଣା ଭିତରେ ପାଳିତ ହୋଇଯାଇଛି। ନୀଳଗିରି ବଡ଼ଦାଣ୍ଡରେ ଥିବା ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ଏହି ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ ନୀଳଗିରି ମାଟିର ଲଢୁଆ ସନ୍ତାନ କୈଳାସ ମହାନ୍ତି, ବନମାଳୀ ଦାସ ଓ ପ୍ରାଣବିନ୍ଦୁ ଅଗସ୍ତିଙ୍କ ସମେତ ନୀଳଗିରି ପ୍ରଜାମଣ୍ଡଳ ଆନ୍ଦୋଳନରେ ନେତୃତ୍ୱ ନେଇଥିବା ସମସ୍ତ ମହାପୁରୁଷଙ୍କ ବଳିଦାନ ସବୁଦିନ ପାଇଁ ମନେ ରହିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ, ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ଅମର ପଟ୍ଟନାୟକ ଯୋଗ ଦେଇଥିଲେ। ପୂଜ୍ୟ ପୂଜା କମିଟିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ମହାପାତ୍ର ଓ ସଭାପତି ସଦାଶିବ ରଥଙ୍କ ସହଯୋଗରେ ଏହି ଉତ୍ସବ ସୁରୁଖୁରୁରେ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ।